ନମସ୍କାର ବନ୍ଧୁଗଣ, ଆଜି ଆମେ ଏପରି ଏକ ସମସ୍ୟା ଉପରେ ଚର୍ଚ୍ଚା କରିବା ଯାହା କେବଳ ଏକ ମଣିଷର ନୁହେଁ, ଏକ ପରିବାରର। ନିଶା ନିଶା କରେ ଜଣେ ବ୍ୟକ୍ତି, କିନ୍ତୁ ସେହି ରୋଗର ପରିମାଣ ଭୋଗନ୍ତି ସେହି ବ୍ୟକ୍ତି ରହୁଥିବା ପରିବାରର ସମସ୍ତ ଲୋକ, ଯାହା ପୁରା ପରିବାରକୁ ନଷ୍ଟ କରିଦେଇଥାଏ। ପ୍ରଥମେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ନିଶାର କବଳିତ ହୋଇଥାନ୍ତି, ସେମାନେ ମଦ, ସିଗାରେଟ୍, ଡ୍ରଗ୍ସ, ଗୁଟକା, ଖଇନି ସଉକରେ ନେଇଥାନ୍ତି, ଯାହା ତାଙ୍କୁ କିଛି ପରିମାଣ କ୍ଷତି ପହଞ୍ଚାଇଥାଏ। କିନ୍ତୁ ଏହି ନିଶା ଧୀରେ ଧୀରେ ମଣିଷର ନିଜ ଆୟତ୍ତର ବାହାରକୁ ଚାଲିଯାଏ। ତାପରେ ନିଶା ମଣିଷକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣରେ ନେଇଯାଏ। ସେ ମନ, ମସ୍ତିଷ୍କ, ଶରୀରରୁ ସମ୍ପୂର୍ଣ୍ଣ ରୂପେ ରୋଗୀ ହୋଇଯାଇଥାଏ। ଯେଉଁ ନିଶା ଦିନେ ସେ ସଉକରେ ନେଉଥିଲା, ସେଇ ନିଶା ପାଇଁ ସେ ପାଗଳ ହୋଇ ଉଠେ। ନିଶା ଟିକେ ପାଇଁ ସମାଜରେ ସେ ଯେକୌଣସି ନିମ୍ନ ସ୍ତରର କାମ କରିବା ପାଇଁ ପଛାଇ ନଥାଏ। ନିଶା ପାଇଁ ନିଜର ସ୍ତ୍ରୀ, ଭଉଣୀକୁ ମଧ୍ୟ ବିକି ଦେଇଥିବାର ଘୃଣିତ ଦୃଶ୍ୟ ଏହି ସମାଜରେ ମଧ୍ୟ ଦେଖାଯାଇଛି। ଚୋରି, ହତ୍ୟା, ଡକାୟତି ଭଳି ଜଘନ୍ୟ ଅପରାଧ ମଧ୍ୟ କରିବାକୁ ପଛାଇ ନଥାନ୍ତି ଏହି ନିଶାଖୋର ବ୍ୟକ୍ତିମାନେ। ଅତ୍ୟଧିକ ନିଶା ଫଳରେ ଡର, ଚିନ୍ତା, କ୍ରୋଧ, ମାନସିକ ଅଶାନ୍ତି, ଅନିଦ୍ରତା, ଶାରୀରିକ ତଥା ଯୌନ ଦୁର୍ବଳତା, ଅସାମାନ୍ୟ ହୃଦୟ ଗତି, ଶେଷରେ ଜୀବନରୁ ବିତୃଷ୍ଣ ଭାବ ଆସି ଆତ୍ମହତ୍ୟା ଭଳି ରାସ୍ତା ମଧ୍ୟ ଆପଣେଇଥାନ୍ତି ଏହି ନିଶାଖୋର ବ୍ୟକ୍ତିମାନେ। ନିଶା କରିବାର କାରଣ ମଧ୍ୟରେ ପାରିବାରିକ କଳହ, ପରିବାର ମଧ୍ୟରେ କେହି ନିଶା କରୁଥିଲେ, ବାପା ମା ସବୁବେଳେ ବ୍ୟସ୍ତତା ମଧ୍ୟରେ ଛୁଆଙ୍କୁ ଠିକ୍ ନଜର ମଧ୍ୟ ନଦେଲେ ଛୁଆମାନେ ନିଶା ପ୍ରତି ଆସକ୍ତ ହୋଇପଡ଼ନ୍ତି। କେବେ କେବେ କିଛି ଲୋକ ନିଜର ଆଭିଜାତ୍ୟପଣକୁ ଦେଖିବା ପାଇଁ ଖୁସିରେ ନିଶାକୁ ଆପଣେଇଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ନିଶା ତାଙ୍କ ଜୀବନର ସବୁଠୁ ବଡ଼ ଦୁଃଖର କାରଣ ହୋଇଥାଏ। ନିଶା କରିବା ବ୍ୟକ୍ତି କୌଣସି ବ୍ୟକ୍ତିର ସମ୍ପର୍କକୁ ପ୍ରାଧାନ୍ୟ ଦେଇନଥାନ୍ତି, ବାପା ମାଆକୁ ମଧ୍ୟ ପଚାରି ନଥାନ୍ତି, ସ୍ତ୍ରୀକୁ ମଧ୍ୟ ଛାଡ଼ି ଚାଲି ଯାଇଥାନ୍ତି, କାମ ଧନ୍ଦା ନ କରି ଜୀବନର ଦୁଃଖ ଅନ୍ଧକାରମୟ କରିଦେଇଥାନ୍ତି। ପ୍ରାୟତଃ ଦେଖାଯାଏ ଯେଉଁ ନିଶାକୁ ନିଶାଗ୍ରସ୍ତ ଲୋକ ଅଧିକ ଦାମରେ କିଣିଥାନ୍ତି, ତାହା ବହୁ ଶସ୍ତା ଜିନିଷରେ ତିଆରି ହୋଇଥାଏ ବା ନକଲି ହୋଇଥାଏ, ଯାହାକୁ ଜୀବନ ଘାତକ ବୋଲି ମଧ୍ୟ ପ୍ରମାଣିତ କରିଛି। ଯଦି ଆପଣ ନିଜ ସମ୍ପର୍କୀୟ ଲୋକଙ୍କୁ ଏହି ନିଶାରୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମନ ମଧ୍ୟରେ ଦୃଢ଼ତା କରନ୍ତୁ ଆଉ ଆମର ପରାମର୍ଶରେ ମେଡ଼ିସିନ ଦେବା ଆରମ୍ଭ କରନ୍ତୁ। ଯେକୌଣସି ନିଶା ହେଉ, ହଠାତ୍ ଛାଡ଼ିବା ଚେଷ୍ଟା କରନ୍ତୁ ନାହିଁ। ଯେକୌଣସି ନିଶା ଧୀରେ ଧୀରେ ଛାଡ଼ିଥାନ୍ତି। ରକ୍ତରେ ଯେଉଁ ପରିମାଣ ନିଶା ଥିବ, ସେତିକି ପରିମାଣ ନିଶ୍ଚୟ ସେ ସମ୍ପୂର୍ଣ୍ଣ ନେବ ସମ୍ପୂର୍ଣ୍ଣ ରୂପେ ନିଶା ଛାଡ଼ିବା ପାଇଁ। କିନ୍ତୁ ଯେତେ ମଧ୍ୟ ନିଶା କରୁଥିଲେ, ଏକ ମାସ ମଧ୍ୟରେ ନିଶା କରିବାର ଅଭ୍ୟାସ ନିଶ୍ଚିତ ରୂପେ ଆମର ମେଡ଼ିସିନକୁ ବ୍ୟବହାର କରିବା ଦ୍ୱାରା କମିଯାଇଥାଏ। ଆମେ ଆପଣଙ୍କୁ ଠିକ୍ ରୂପେ ସାହାଯ୍ୟ କରିବୁ ଏବଂ ମାର୍ଗଦର୍ଶନ କରିବୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଚିକିତ୍ସା କରି ଚାଲନ୍ତୁ, ରୋଗୀ ନିଶ୍ଚିତ ରୂପେ ଠିକ୍ ହୋଇଯିବ। ଆଜି ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଆମ ପାଖରେ ଆସିଛନ୍ତି, କେହି ମଧ୍ୟ ନିରାଶ ହେଇ ଫେରିନାହାନ୍ତି। ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଓ ରୋଗୀକୁ ମଧ୍ୟ ଖୁସିରେ ରହିବା ପାଇଁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏହି ଆୟୁର୍ବେଦିକ ମେଡ଼ିସିନ ସହିତ ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଗୁଡ଼ୁଚି ଆଦି ମଧ୍ୟ ଦେଇଥାଉ, ଯାହାଦ୍ୱାରା ରୋଗୀ କେବଳ ନିଶା ଛାଡ଼େନି, ସେ ସମ୍ପୂର୍ଣ୍ଣ ରୂପେ ଶାରୀରିକ ଓ ମାନସିକ ସ୍ତରରେ ଠିକ୍ ହୋଇଥାଏ ଏବଂ ନିଜର ନୂତନ ଜୀବନକୁ ଫେରି ପାଇଥାଏ। ଆପଣ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଏହାର ଠିକ୍ ମେଡ଼ିସିନ କହିବୁ, ଯାହା ରୋଗୀକୁ ସମ୍ପୂର୍ଣ୍ଣ ରୂପେ ନିଶା ଭଳି ମାରାତ୍ମକ ରୋଗରୁ ଠିକ୍ କରିଦେବ। ମନ ମଧ୍ୟରେ କୌଣସି ଦୋଧା ବା ସଂକୋଚ ନ ରଖି ଆମ ସହିତ ମୋବାଇଲ ବା ହ୍ୱାଟ୍ସଆପ୍ରେ ସମ୍ପର୍କ କରନ୍ତୁ। ଆମେ ଆପଣଙ୍କୁ ଠିକ୍ ରୂପେ ମାର୍ଗଦର୍ଶନ କରିବୁ, ଆପଣ ନିଶ୍ଚିତ ରୂପେ ଲାଭାନ୍ୱିତ ହୋଇପାରିବେ। ସବୁଠୁ ବଡ଼ କଥା, ଏହି ଚିକିତ୍ସା ବିଷୟରେ ରୋଗୀକୁ ବିଲକୁଲ ଜଣାଇବା ଦରକାର ନାହିଁ। ସମ୍ପୂର୍ଣ୍ଣ ରୂପେ ତାର ଅଜାଣତରେ ମେଡ଼ିସିନ ଦେବେ ଏବଂ ସେ ଅଜାଣତରେ ନିଶାକୁ ଘୃଣା କରିବା ଆରମ୍ଭ କରିଦେବ। ଏହି ମେଡ଼ିସିନର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏପରି ଏକ ସୁସ୍ଥ ବ୍ୟକ୍ତି ମଧ୍ୟ ଖାଇପାରିବ। ଏହାକୁ ଖାଇବା ଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତି କରିପାରିବ। ନିଶାଗ୍ରସ୍ତ ଲୋକ ସମ୍ପୂର୍ଣ୍ଣ ରୂପେ ନିଶା ଛାଡ଼ିଦେବ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସମାଜରେ ଅଧିକରୁ ଅଧିକ ଲୋକ ବ୍ୟକ୍ତି ଲାଭବାନ ହୋଇପାରିବେ। ଆମର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ନମସ୍କାର ଦୋସ୍ତ, ଜୟ ହିନ୍ଦ।